এই দেখুন তো আমার ডান্সার যা কেমতি অଛନ୍ତି আই হোপ ସମସ୍ତେ ଭଲରେ ଥିବେ ଆଉ ସକାଳ ସକାଳ ମର୍ଣ୍ଣିଂ ୱାକ୍ କରନ୍ତୁ ଦେଖନ୍ତୁ ଆମେ କେମିତି କରୁଛେ ସବୁ ହିରୋ ଦଳ ଆଉ ଆପଣମାନେ ବି କରନ୍ତୁ ଦେହ ଭଲ ରହିବ ମତେ ଯେ ଥଣ୍ଡା ଧରି ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ସକାଳ ସକାଳ ଭିଡିଓଟାକୁ ଲାଇକ୍ ସେୟାର ସବସ୍କ୍ରାଇବ और କମେଣ୍ଟ କରନ୍ତୁ ଦେଖନ୍ତୁ ଗାଇଜ ଗୋଟେ ବିଟ୍ ମାରିଛି ମୁଁ ଆପଣମାନଙ୍କୁ ଦେଖଉଛି ଏଇଟା ବିଟ୍ ନାହିଁ ଏଇଟା 2 3 4 5 ରେଡି କିରେ ସେଇଟା ଆଜି ଏ ଝାଡା ମାନ୍ତିଆ ମତେ ଗତକାଲି ତ ଭିଡଟା ଏଇଟା ଭଲ ଲାଗୁନି କିଛି ଖାଲି ଛକ ଛକ ମୁଁ ପଳେଇ ଆଇବି ଛକ ଛକ ତାପରେ ଏଇନା ଅଛି ସେଇଟା ବିଟା ଆମେ